ଯେଉଁ ଗୁରୁ ଓ ମହାତ୍ମା ମାନେ ଆପଣମାନଙ୍କୁ ଗୁରୁ ମନ୍ତ୍ର ଓ ଉପଦେଶ ଦେଇ କୁହନ୍ତି ଯେ ମୋତେ ପୂଜା କର, ମୋର ଧ୍ୟାନ କର, ମୋର ନାମକୁ ଜପ କର, ଯାହାଦ୍ୱାରା ଏ ସଂସାରରୁ ମୁକ୍ତି ପାଇଯିବ, ଏହିଭଳି କହୁଥିବା ଧର୍ମାତ୍ମା ଓ ମହାପୁରୁଷମାନେ ହେଉଛନ୍ତି ଗୁରୁ ରୂପରେ ଗୋଟିଏ ଗୋଟିଏ ଭଣ୍ଡ। ସେମାନଙ୍କ ଠାରୁ ଦୂରରେ ରହିବା ଉଚିତ। କାହିଁକି ନା କୌଣସି ଶରୀରଧାରୀ ମନୁଷ୍ୟ ମାର୍ଗଦର୍ଶକ ହୋଇପାରିବେ, କିନ୍ତୁ ଭଗବାନ ନୁହେଁ। ଯାହାଙ୍କ ନିକଟରେ ଛଅ ଭୋଗ ପୂର୍ଣ୍ଣ ରୂପରେ ଥାଏ, ତାହାକୁ ଭଗବାନ କୁହାଯାଏ। ସେଥିପାଇଁ କୁହାଯାଇଛି, ଗୁରୁ, ମହାତ୍ମା ଓ ଦେବତାମାନଙ୍କର ଉପାସନା କରାଯାଏ, କିନ୍ତୁ ପୂଜା ନୁହେଁ। ଭାଗବତରେ ଉଲ୍ଲେଖ ଅଛି, ମହାମୁନି ନାରଦ ବାଳକ ଧ୍ରୁବର ମାର୍ଗଦର୍ଶକ ହୋଇ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର "ଓಂ ନମୋ ଭଗବତେ ବାସୁଦେବାୟ" ଜପ କରି ଭଗବାନ ବିଷ୍ଣୁଙ୍କୁ ହୃଦୟରେ ଧାରଣ କରିବା ପାଇଁ ଉପଦେଶ ଦେଇଥିଲେ, କିନ୍ତୁ ତାଙ୍କର ପୂଜା ଏବଂ ତାଙ୍କର ନାମକୁ ଜପ କରିବା ପାଇଁ କହିନଥିଲେ।